ତୁଳା ରାଶି ପାଇଁ 2026 ମସିହା ଅପ୍ରେଲ ମାସର ମାସିକ ରାଶି ଫଳ। ପ୍ରଥମେ ତୁଳା ରାଶିର କ୍ୟାରିୟର ସମ୍ପର୍କରେ ଆଲୋଚନା କଲେ ଜଣାଯାଏ, ମାସର ପ୍ରଥମାର୍ଦ୍ଧରେ ଚାକିରି କରୁଥିବା ତୁଳା ରାଶି ଜାତ ବ୍ୟକ୍ତିଙ୍କୁ କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ସହକର୍ମୀମାନଙ୍କ ସହିତ ମତ ପାର୍ଥକ୍ୟ ଦେଖାଯିବ, କିନ୍ତୁ ଉପରିସ୍ଥ ଅଧିକାରୀଙ୍କର ସୁନଜର ବା ଗୁଡ୍ ବୁକ୍ରେ ରହିବେ। ଜୟ ଜଗନ୍ନାଥ। ନମସ୍କାର। ତପନ ଡାଇଜେଷ୍ଟକୁ ଆପଣଙ୍କୁ ସ୍ୱାଗତ। ଅପ୍ରେଲ ମାସ 14 ତାରିଖରେ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କଲେ ଚାକିରିରେ ପ୍ରମୋସନ ମିଳିପାରିବ। କର୍ମକ୍ଷେତ୍ରରେ କିଛି ସକାରାତ୍ମକ ବା ପଜିଟିଭ ଖବର ମଧ୍ୟ ପାଇବେ। ତେବେ ବି ଆପଣଙ୍କ ବ୍ୟକ୍ତିତ୍ୱ ବିତର୍କିତ ରହିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ରହିଥିବା ତୁଳା ରାଶି ଜାତ ବ୍ୟକ୍ତି ଅପ୍ରେଲ ମାସରେ କିଛି ନୂଆ ପ୍ରୋଜେକ୍ଟ ହାତକୁ ନେଇପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ସରକାରଙ୍କ ସହିତ ବାଣିଜ୍ୟ କରୁଥିବା ତୁଳା ରାଶି ଜାତ ବ୍ୟକ୍ତି, ବିଶେଷତଃ ଠିକାଦାରୀ ଓ ନିର୍ମାଣ କାର୍ଯ୍ୟରେ ସମ୍ପୃକ୍ତ ଥିବା ବ୍ୟକ୍ତି ବିଶେଷ ସେହି ସବୁ କ୍ଷେତ୍ରରୁ ପ୍ରଚୁର ଧନଲାଭ କରିପାରିବେ। କିନ୍ତୁ ବୁଧ ମହାଗ୍ରହଙ୍କର ସ୍ଥିତି ଅପ୍ରେଲ ମାସରେ ଠିକ୍ ଠାକ୍ ରହୁନଥିବାରୁ ଅର୍ଥ ବଜାର କିମ୍ବା ବ୍ୟବସାୟିକ କ୍ଷେତ୍ରରେ ପୁଞ୍ଜି ନିବେଶ କରିବା ଉଚିତ ହେବ ନାହିଁ। ହୁଏତ ସେଥିପାଇଁ ଆର୍ଥିକ କ୍ଷତିର ସାମନା କରିବାକୁ ପଡ଼ିପାରେ। ତୁଳା ରାଶି ଜାତ ବ୍ୟକ୍ତି ଏ ମାସରେ ଲୋନ୍ କରିବାକୁ ଚାହୁଁଥିଲେ ଅପ୍ରେଲ ମାସଟି ସେମାନଙ୍କ ପାଇଁ ବେଶ ପ୍ରଶସ୍ତ ରହିଛି। ପ୍ରେମ ସମ୍ପର୍କ ବା ଲଭ୍ ଲାଇଫରେ ଥିବା ତୁଳା ରାଶି ଜାତ ପୁଅ ଓ ଝିଅ ଏ ମାସରେ କିଛିଟା କଠିନ ସମସ୍ୟାର ସାମନା କରିପାରନ୍ତି। ତୁଳା ରାଶିର ପଞ୍ଚମ ଭାବ ବା ପ୍ରେମ ଭାବ କୁମ୍ଭ ରାଶିର ଅଧିପତି ଶନି ଷଷ୍ଠ ଭାବରେ ଅବସ୍ଥାନ କରିଥିବାରୁ ଏବଂ ରାହୁ ମହାଗ୍ରହ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଥିବାରୁ ସମ୍ପର୍କରେ ବଦନାମ କରିବା ପାଇଁ ବା ବଦନାମ ଆଣିବା ପାଇଁ ଚେଷ୍ଟା କରିବେ। କିନ୍ତୁ ତୁଳା ରାଶି ବା ତୁଳା ଲଗ୍ନ ଉପରକୁ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଥିବାରୁ ଅଳ୍ପକେ ତୁଳା ରାଶି ଜାତ ବ୍ୟକ୍ତି ବଦନାମ ହେବାରୁ ରକ୍ଷା ପାଇଯିବେ। ଅବିବାହିତ ରହିଥିବା ପୁଅ ଓ ଝିଅଙ୍କ ପାଇଁ ବିବାହ ପ୍ରସ୍ତାବ ଆସିଲେ ସୁଦ୍ଧା ତାହା କାର୍ଯ୍ୟକାରୀ ହେବାରେ ସମ୍ଭାବନା ବହୁତ କମ୍। ପାରିବାରିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଜଣାଯାଏ, ଅପ୍ରେଲ ମାସରେ ତୁଳା ରାଶିର ଦ୍ୱିତୀୟ ବା ପରିବାର ଭାବର ଅଧିପତି ମଙ୍ଗଳ ଷଷ୍ଠ ଭାବ ମୀନ ରାଶିରେ ଶନି ମହାଗ୍ରହଙ୍କ ସହିତ ଏକତ୍ର ଅବସ୍ଥାନ କରିଥିବେ। ତେଣୁ ଏ ମାସରେ ପାରିବାରିକ ସମସ୍ୟା ଦେଖାଯିବାର ସମ୍ଭାବନା ରହିଅଛି। ଏପରିକି ପରିବାରର ସଦସ୍ୟ ଏବଂ ଅନ୍ୟ ସଦସ୍ୟମାନଙ୍କ ଭିତରେ କଥା କଟାକଟି ହୋଇ ଗଣ୍ଡଗୋଳ ହେଲା ଭଳି ଅବସ୍ଥା ଉପୁଜିପାରେ। ପୂର୍ବରୁ ଯୋଗକାରକ ରହିଥିବା ପାରିବାରିକ ବନ୍ଧୁମାନେ ଏ ମାସରେ କରଛଡ଼ା ଦେଇପାରନ୍ତି ଏବଂ ବିରୋଧାଭାସ ମଧ୍ୟ ପ୍ରକଟ କରିପାରନ୍ତି। ତୁଳା ରାଶିର ଚତୁର୍ଥ ଭାବ ମକର ରାଶିର ଅଧିପତି ଶନି ଷଷ୍ଠ ଭାବରେ ଅବସ୍ଥାନ କରିଥିବାରୁ ମାମୁଁ ଘରର କୌଣସି ସଦସ୍ୟ କିମ୍ବା ମାତାଙ୍କର ସ୍ୱାସ୍ଥ୍ୟ ହଠାତ୍ ବିଗିଡ଼ି ଯିବାର ସମ୍ଭାବନା ରହିଅଛି। ସେଥିପ୍ରତି ସତର୍କ ରହିଥିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ଅପ୍ରେଲ ମାସ ତୁଳା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ବିଶେଷ କିଛି ସମସ୍ୟା ସୃଷ୍ଟି କରିବ ନାହିଁ। ଋତୁ ପରିବର୍ତ୍ତନ ଜନିତ ସମସ୍ୟା ଓ ଖାଦ୍ୟପେୟ ଗ୍ରହଣରେ ସତର୍କତା ଅବଲମ୍ବନ କଲେ ଏ ମାସରେ ନିରୋଗ ରହିପାରିବେ। ତୁଳା ରାଶି ଜାତ ବ୍ୟକ୍ତି ଅପ୍ରେଲ ମାସରେ ମନୋବାଞ୍ଛିତ ଫଳ ପାଇବା ପାଇଁ ଶ୍ରୀକ୍ଷେତ୍ର ପୁରୀରେ ବିରାଜିତ ମହାବିଷ୍ଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ସମସ୍ତ ଇଚ୍ଛା ପୂରଣ ହେବ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବା ପାଇଁ ଅନୁରୋଧ।
ନମସ୍କାର ତପନ।